ଗତ ଭିଡ଼ିଓରେ ଆପଣମାନଙ୍କୁ କଥା ଦେଇଥିଲି ଯେ ସେବକରାମମାନଙ୍କ ଉପରେ ଗୋଟିଏ ଭିଡ଼ିଓ ବନେଇବା ପାଇଁ। ତ ଆଜି ସେଇ ବିଷୟରେ ଚର୍ଚ୍ଚା କରିବା। ଆମ ଓଡ଼ିଶାରେ ଗୋଟିଏ ପ୍ରସିଦ୍ଧ ଲୋକକଥା ଅଛି, ଆପଣମାନେ ବୋଧହୁଏ ଶୁଣିଥିବେ। ଶ୍ୱଶୁର ଘରେ ଜ୍ୱାଇଁ, ଭଉଣୀ ଘରେ ଭାଇ କୁକୁର ସହିତ ସମାନ। ସତ୍ୟ ମଧ୍ୟ, ଏଥିରେ କୌଣସି ବି ଭୁଲ କଥା ନାହିଁ। ସେମାନଙ୍କର କୌଣସି ପରିଚୟ, କୌଣସି ଔକାତ ନଥାଏ। ଶ୍ୱଶୁର ଘରେ ଶାଶୁ, ଶ୍ୱଶୁର, ଶଳା, ଶାଳୀ ସମସ୍ତେ କୁକୁରଙ୍କ ଭଳି ତା ସହିତ ବ୍ୟବହାର, ଆଉ ଗୋଟେ ଚାକର କହିଲେ ସମାନ। ଆଉ ଠିକ୍ ସେଇଭଳି ଯେଉଁ ଭାଇମାନେ ଯାଇ ଭଉଣୀ ଘରେ ରୁହନ୍ତି, ତାଙ୍କର ମଧ୍ୟ ସେଇ ଦୁର୍ଦ୍ଦଶା ହୋଇଥାଏ। ମୁଁ ଯେଉଁଠି ରହୁଛି, ଯେଉଁ ସଲନ୍ରେ ମୁଁ ନିୟମିତ ଚୂଳ କାଟେ, ସେ ଭାଇ ଆମର ଘର ଜଇଁଆ। ଆଉ ସିଏ ଥରେ ଚୂଳ କାଟୁଥାନ୍ତି, ମୁଁ ଆଉ ଦୁଇ ତିନି ଜଣ କଷ୍ଟମର ସେଠି ଥାଉ। ତାଙ୍କର ଦୁଇ ଜଣ ଶାଳୀ ଆଉ ତାଙ୍କ ଶାଶୁ ଆସିଲେ। ତାଙ୍କର ସେଇ ଜାଗା ଜମି, ସେଇ ଯେଉଁଠି ରହୁଛନ୍ତି ଶ୍ୱଶୁର ଘରେ, ନେଇ କ'ଣ ଗୋଟିଏ ଇସ୍ୟୁ ହେଇଛି ଘରେ। ତ ଘରେ ଯାହା ହେଇଥିବ, ଏଠି ଦୋକାନରେ ଆସି, ଏତେ ଲୋକ ଅଛନ୍ତି, ପାଖରେ ଜଣେ ପରିବା ଦୋକାନଟେ ଅଛି, ତାକୁ ଶାଳୀମାନେ ଯାହା ଶୋଦଣୀ ଦେଲେ ଏବଂ ଶାଶୁ ଚପଲ ଖୋଲିଲେ ବାଡ଼େଇବା ପାଇଁ। ଓ ଯେଉଁମାନେ ଜାଣିଛନ୍ତି, ଆମେ ତ ସବୁ ଜାଣିନଥିଲୁ, ତାପରେ ଜାଣିଲୁ ଯେ ଘର ଜଣେ ଆଙ୍କ ଘର ଅନ୍ୟ ଗୋଟେ ସ୍ଥାନରେ। କିନ୍ତୁ ଯେଉଁମାନେ ଜାଣିଛନ୍ତି, ସେମାନେ କିଏ ଖୋଲାରେ ହସୁଛି, କିଏ ସ୍ତ୍ରୀ ଲୋକମାନେ ଯେଉଁ ଦୁଇ ତିନି ଜଣ ସେଠି ଥିଲେ ତାଙ୍କରି ଗାଁର, ସେ ଲୁଗା କାନିକୁ ମୁହଁରେ ଦେଇ ହସୁଛନ୍ତି। ଆଉ ଜଣେ ତାଙ୍କ ଭଉଣୀଙ୍କର ଚାରିଜଣ ଝିଅ ଆଉ ତାଙ୍କ ବର ଆକ୍ସିଡେଣ୍ଟରେ ଚାଲିଗଲେ। ତ ତାଙ୍କ ସାନ ଭାଇ ନିଜ ପତ୍ନୀ ଆଉ ଗୋଟିଏ 3 ବର୍ଷର ପୁଅକୁ ନେଇ ଆସି ସେଠି ରହିଲେ। ନା ଏଇଠି ମୁଁ ବେପାର ବାଣିଜ୍ୟ କରିବି, ନା ମୋର ବେଶୀ ଶିକ୍ଷାଗତ ଯୋଗ୍ୟତା ନାହିଁ, ମୋତେ କେଉଁଠି କିଛି କାମ ସେମିତି ମିଳୁନି, ମୁଁ ଏଠି ରହିବି। ଆସିଲା ବେଳେ ତାଙ୍କ ମା' ତାକୁ ମନା କରିଥିଲେ, କିନ୍ତୁ ସେ ନ ମାନି ଏଇଠି ଜିଦ୍ରେ ଗୋଟେ ରହିଲେ। ତ ତାଙ୍କର ଯେଉଁ ଚାରିଜଣ ଭାଣିଜୀ, ତାଙ୍କର ଯେତେବେଳେ ମୁଡ଼୍ ଅଫ୍ ହେଇଯାଏ କୌଣସି ଘଟଣାକୁ ନେଇ, ସାଙ୍ଗସାଥିଙ୍କ ସହିତ କିଛି ହେଇଗଲା, ନିଜ ମା' ସହିତ କିଛି ହେଇଗଲା, ତାଙ୍କର ଯେଉଁ ଦୁଇ ଅଢ଼େଇ ବର୍ଷର ପୁଅଟି, 3 ବର୍ଷର ପୁଅଟି, ତାକୁ ମନ ଇଚ୍ଛା ବାଡ଼ାନ୍ତି। ତାକୁ ବଞ୍ଚେଇବାକୁ ଯାଇ ତାର ମା', ମାନେ ୟାର ପତ୍ନୀ ମଧ୍ୟ ମାଡ଼ ଖାଏ। ଆଉ ଇଏ ଯେତେବେଳେ ଯାଏ, ଆକୁ ରୋକଠୋକ, ବାହାରେ ଏଠୁ, ଜିନିଷପତ୍ର ଧରି ବିଦା ହୋ। ତ ସିଏ ଗୋଟେ ଦୁଇ ଦିନ କଥାବାର୍ତ୍ତା ବନ୍ଦ ହେଇଯାଏ, କାନ୍ଦ ଚାଲେ, ଅଶ୍ରୁର ଧାରା ବୋହି ଚାଲେ। ଏସବୁ ସେଠି ରହିବା, ଆମେ ବେପାର ବାଣିଜ୍ୟ କରିବା, ଶାଶୁ ଘରେ ରହିବା, ଜାଗା ସମ୍ପତ୍ତି ଭୋଗ କରିବା, କି ଲାଭ ସେସବୁ କରି? ଏଇ ଯେଉଁଗୁଡ଼ା ହେଉଛି, ଏଗୁଡ଼ାକ ଦେଖିଲା ପରେ, ଶୁଣିଲା ପରେ ଆପଣଙ୍କୁ ଲାଗୁନି ଏଇ ସେଇ ଯେଉଁ ଲୋକ କଥାଟି, ସେଥିରେ ଭୁଲ କ'ଣ? ରାସ୍ତାରେ ବସି ଭିକ ମାଗିବା ଆଠାରୁ ଭଲ ତ ଇଏ। ତ ସେଇଟା ଲୋକ କଥା ସହିତ ଖାପ ଖାଉଥିବା ଦୃଶ୍ୟ ଆପଣଙ୍କ ଆଗରେ ମୁଁ ବର୍ଣ୍ଣନା କଲି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯେଉଁ ସୋ କଲ୍ଡ ପଢ଼ା ଲେଖା ଲୋକମାନେ ୟାକୁ ଟିକେ ଆଧୁନିକୀକରଣ କରିଦେଇଛନ୍ତି। ଆଉ ସେମାନେ ଯାଇ ଡାଇରେକ୍ଟ ଶ୍ୱଶୁର ଘରେ ରହୁନାହାନ୍ତି କିମ୍ବା ତାଙ୍କୁ ଆଣି ନିଜ ଘରେ ରଖୁନାହାନ୍ତି। ଶ୍ୱଶୁର ଘର ଗାଁରେ ଯାଇ ଜାଗା କିଣି ନେଉଛନ୍ତି, ସିଏ ବି ସେ ଶ୍ୱଶୁର ଘର ପଇସାରେ। କାହିଁକିନା ଶ୍ୱଶୁର ଘର ବାଲା ସେତେବେଳେ ପଇସା ଦେବାକୁ କୁଣ୍ଠାବୋଧ କରନ୍ତି ନାହିଁ, କାହିଁକିନା ବସି ବସିକିରି ଗୋଟେ ଗୋଲାମ ମିଳୁଛି। କିଛି ପଇସା ଦେଇ ଜାଗା ଗୋଟେ କିଣି ଏଇଠି ଘର କରେଇଦେବା, ବାସ୍ ରହିଲା, ଜୀବନ ସାରା ଆମ ସେବା କରିବ। ସେଠି ଘର କରି ରହୁଛନ୍ତି, ନଚେତ୍ ଦୁରିଆ ଗୋଟେ ଜାଗା ନିଜ ଘର ଛାଡ଼ି ଭଡ଼ା ନେଇ ରହୁଛନ୍ତି। ସେଠି ଶାଶୁ ଶ୍ୱଶୁରକୁ ଆଣି ରଖୁଛନ୍ତି। ଆଧୁନିକୀକରଣ କରେଇଦେଲେ ମୂଳ ବିଷୟଟା ତ ବଦଳିଯିବ ନାହିଁ ନା। ସେଇ ଆପଣ ସେଇ କୁତ୍ତା। ଏଠି ଯେଉଁଠି ମୁଁ ରହୁଛି, ସେଠି ଅନେକ ଶାଶୁ ଶ୍ୱଶୁର ସାଙ୍ଗରେ ରହୁଛନ୍ତି, ନହେଲେ କିଛି ଦିନ ଲେଖା ଶାଶୁ ଶ୍ୱଶୁର ଆସି ରହୁଛନ୍ତି 10 ଦିନ, 12 ଦିନ, ଯାଉଛନ୍ତି, ପୁଣି 4-5 ଦିନ ପରେ ଆସୁଛନ୍ତି। ଏଇଭଳିଆ ଚାଲୁଛି। ତ ସେତିକି ଭିତରୁ ଜଣିଏ ଅଛି। ସେ ଟିକେ ଫୁଟିକିରି ବାହାରେ। ତ ସିଏ କ'ଣ, ଆମେ ଯେତେବେଳେ ପ୍ରଥମରୁ ଜାଣିନଥିଲୁ ତାର ଏଇଭଳି ତାର କାଣ୍ଡ, ତାର ନୀଳା, ତ ସିଏ ଗୋଟିଏ ଚଷମା ମାରିଦେଇ ଯେତେବେଳେ ଏକଲା ବୁଲେ ଆମ ଆଗରେ ଏଇଭଳି ଚାଲେ। ଗୋଟେ ବହୁତ ବଡ଼ ମୁଣ୍ଡି ଲୋକ ବା ଲିଡ଼ର ଗୋଟେ, ବହୁତ ଦାଣ୍ଟ। କିନ୍ତୁ ଯେତେବେଳେ ଆମେ ତାର ଅସଲ ଗୁଣଟି ଜାଣିଗଲୁ ଯେ ସେ ଗୋଟେ କୁକୁର, ତାପରେ ତାର ସେ ଡାଣ୍ଟଟି ଟିକେ କମିଛି। କମିଛି କ'ଣ କି, ସିଏ ସେଇ ଡାଣ୍ଟରେ ଚାଲୁଥାଏ। ଆମେ ତାର ଅସଲ ଗୁଣଟି ଜାଣିଗଲା ପରେ ଆମେ ତ ଟିକେ ଅଛୁ, ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ଦେଖି, ଆମର ଟିକେ ଖିଲି ଖିଲି ଗୁଣ ମଧ୍ୟ ଅଛି। ଆମେ ତାକୁ ପଛରୁ ଭୋ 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 2-3 ଥର କଲୁ, ମୁଁ ଆଉ ମୋର କିଛି ବନ୍ଧୁ। ତା ପରଠାରୁ ସେ ଆଉ ସେ ଡାଣ୍ଟ ଆମକୁ ଦେଖାଉନାହିଁ। କିନ୍ତୁ ଯେତେବେଳେ ତାର ସେଇ ମାଲିକିଆଣୀ ଆଉ ତାର ମା ବାପ ସହିତ 4 ଜଣ ଏକା ସାଙ୍ଗରେ ବୁଲନ୍ତି ଇଭିନିଂରେ, ମର୍ଣ୍ଣିଂରେ ସେ ବେଳେବେଳେ ଏକୁଟିଆ, ନଚେତ୍ ମାଲିକାଣୀଙ୍କ ସହିତ ବୁଲେ। ତ ଯେତେବେଳେ ମାଲିକାଣୀ ସହିତ ବୁଲେ, ପୁରା ହାତଟିକୁ ଧରିଥିବ ମାଲିକାଣୀ ତାର, କାଳେ କୁତ୍ତାଟା ପଳେଇବ, ଧରିଥିବ। ଆଉ ମାଲିକାଣୀର ମୁହଁ ବନ୍ଦ ହୁଏନି, ତା ମୁହଁ ନନ୍ଷ୍ଟପ୍ ଚାଲୁଥାଏ। ଆଉ ଇଏ ବାବୁ କ'ଣ କରନ୍ତି, ମୁହଁଟିକୁ ଏଇଭଳି ଅନେଇ ଅନେଇ ଚାଲିଥାନ୍ତି। ଆରେ ବାବା ସାମ୍ନାକୁ ଦେଖ ପଡ଼ିଯିବୁ, ନାଇଁ କିଛି ତ ନାହିଁ, ମୁହଁ ଅନେଇଥିବେ। କାରଣ କେଉଁ ମୁହୂର୍ତ୍ତରେ କେଉଁ ଆଦେଶ ବାହାରିବ ଆଉ ଇଏ ତାକୁ ଫଟକି ପୁରା କରିବେ, ଏଇ ଉଦ୍ଦେଶ୍ୟରେ ମୁହଁଟିକୁ ଅନେଇ ଅନେଇ ଚାଲିଥାଏ। ତାର ମା ଯେତେବେଳେ ଏଠିକି ଦେଖିବାକୁ ଆସେ, ବୁଢ଼ୀ ମଣିଷ, ପୁଅ ଯାହା କରୁ ମାଆର ତ ସବୁବେଳେ ପୁଅ ପ୍ରତି ମୋହ, ଯାହା ଟିକେ ଦେଖି ଆସେ। ତ ଆସି ପହଞ୍ଚିବା ମାତ୍ରକେ ମାଲିକାଣୀ ତାର ମାତା ପିତାଙ୍କର ମୁହଁଟି ପୁରା ପଞ୍ଚମ ରାଗରେ, କାହିଁକି ସେ ଆସିଛି। ଆଉ ଇଏ ସେବକରାମ ବା କୁତ୍ତା ଗୋଟିଏ ଦିନ କିମ୍ବା ହାର୍ଡ଼ଲି 2 ଦିନ ମାଆକୁ ନେଇ ଟ୍ରେନରେ ବସାଇ ଦିଏ। ଏ ଦୁନିଆରେ ବାପ, ଭାଇ, ଭଉଣୀ, ପୁଅ, ଝିଅ, ପତ୍ନୀ, ଶାଶୁ, ଶ୍ୱଶୁର, ଏ ସବୁ ସମ୍ପର୍କ ଠାରୁ ଉର୍ଦ୍ଧ୍ୱରେ ହେଉଛି ମା। କାରଣ ଏସବୁ ସମ୍ପର୍କ ଆପଣଙ୍କୁ ଯେଉଁ ଭଲ ପାଇବା ଦେବେ, ଆପଣଙ୍କ ସହିତ ଯେଉଁ ସମ୍ପର୍କ ରଖିବେ, ସେଥିରେ କାହାର କମ୍ କାହାର ବେଶୀ ସ୍ୱାର୍ଥ ଥାଇପାରେ, କିନ୍ତୁ ମାଆର କୌଣସି ସ୍ୱାର୍ଥ ନଥାଏ। ତାର ଗୋଟିଏ ସନ୍ତାନ ହେଉ ବା 10ଟି ସନ୍ତାନ ହେଉ, ବରାବର କାହାରି ପାଖରୁ ସିଏ କୌଣସି ପ୍ରକାରର ଲୋଭ ଆଶା ରଖେ ନା, ଆଉ ନିଜର ଭଲ ପାଇବା ଦେଇ ଚାଲେ। ସେଇଥିପାଇଁ ମାଆର ସମ୍ପର୍କ ସବୁଠାରୁ ଉର୍ଦ୍ଧ୍ୱରେ, ସବୁଠାରୁ ପବିତ୍ର ପ୍ରେମ ଏଇଟା। ବଦଳରେ ସିଏ କେବଳ ଗୋଟିଏ ଜିନିଷ ଚାହେଁ, ନିଜ ସନ୍ତାନ ଠାରୁ, ନିଜ ପୁଅମାନଙ୍କ ଠାରୁ ଭଲ ପାଇବା, ସେ ଆନ୍ତରିକତା। ସେଇ ଟିକକ ଏମାନେ ଦେଉନାହାନ୍ତି, କାହିଁକିନା ମାଲିକାଣୀ ରାଗିଯିବ। ଏଭଳି ମାଲିକାଣୀର ଚାକିରି କରିବା ଠାରୁ ଇସ୍ତଫା ଦେଇଦେବାଟା ଭଲ ନୁହଁ। ସେଇ ଯେଉଁ କହିଲି ଏବେ, ଶ୍ୱଶୁର ଘରେ ଭଉଣୀ ଘରେ ତୁମେ ରହୁଛ, କିଏ କହୁଛି ମୋ ପାଖରେ କାମ ନାହିଁ, କିଏ କହୁଛି ମୋ ପାଖରେ ପଇସା ନାହିଁ। ସେମାନଙ୍କ ପାଖରେ ପଇସାବାଲା ହେଇ କାମିକା ଲୋକ ହେଇ ବଞ୍ଚିବା ଠାରୁ ବେଟର୍ ଗରିବ ମା ପାଖରେ ଗରିବ ହେଇ ମରିଯାଅ, ଏଇଟା ଉଚିତ। ସେଇଟା ତୁମକୁ ମୋକ୍ଷ ଦେବ। ପତ୍ନୀ ନା 50ଟା ମିଳିବେ, ମା ଆଉ ମିଳିବନି। ଏ ଯେଉଁ ପତ୍ନୀର ସେବା କରୁଛ, ମାଲିକାଣୀ ଭାବି ତା ମା ବାପାକୁ ପୂଜା କରୁଛ, ତୁମେ ଯଦି ଆଜି ମରିଯିବ ନା, ସେ ମାତ୍ର ମାସେ କାନ୍ଦିବେ। ଅନ୍ୟ ଯେତେ ତୁମର ଭାଇ ବାପା ସେମାନେ ଗୋଟିଏ ବର୍ଷ କାନ୍ଦିବେ, କିନ୍ତୁ ତୁମର ମା ଏତେ ଦିନ ବଞ୍ଚିବ ସେତେ ଦିନ ତୁମକୁ ଝୁରୁଥିବ। ଆଉ ଏଇଟା ମୁଁ କହୁନି, ଏଇଟା ଶ୍ରୀ ଚୈତନ୍ୟ କହିଯାଇଛନ୍ତି, ପଢ଼ିବେ ତାଙ୍କ ବହି ସବୁ ଜାଣିପାରିବେ। ମାଆର ସେବା କର, ମା ସହିତ ରୁହ, ମା ପାଇଁ ସମର୍ପିତ ହୁଅ। ପତ୍ନୀର ମୋହରେ ପଡ଼ି ତାର ସେବା କରିବାକୁ ଯାଇ ମାଆର ତିରସ୍କାର ଆଦୌ କର ନା, ଏଟା ମହାପାପ। ଯଦି ମୋ ସହିତ ସହମତ ତାହେଲେ ଗୋଟିଏ ପସନ୍ଦ କରିବେ, କାହିଁକିନା ପସନ୍ଦ କଲେ କିଛି ଯାଏ ଆସ ନାହିଁ ଆପଣଙ୍କର। ଆଉ ଯଦି କାହାରି ଖରାପ ଲାଗିଥାଏ ତ ହୃଦୟରେ ଲଗାଇବେ ନାହିଁ, ଭୁଲିଯିବେ। ଥରିଏ ଭିଡ଼ିଓ ଦେଖି କାଟିଦେବେ।